ଏ ଶର୍ମାଜୀ, ଆପଣଙ୍କ ପୁଅ କଣ ଘରେ ନାହିଁ? ନାଇଁ ରେ ଫକିର, ସ୍କୁଲରୁ ଆସୁଥିବ ବୋଧେ। ଆରେ, କଣ ସ୍କୁଲରୁ ଆସିଲୁ? ନାଇଁ, ବର୍ତ୍ତମାନ ମୁଁ ସ୍କୁଲରେ ଅଛି, ଆଉ 10 ମିନିଟ୍ ପରେ ଆସିବି। ଆରେ ନାଇଁ ନାଇଁ, ବାପା ହାତରେ ଥଟା। ନାଇଁ, ତମେ ଦେଖିଲ ତ ମୁଁ ସ୍କୁଲରୁ ଆଇଲି, ପୁଣି କୋଉ ହିସାବରେ ପଚାରୁଛ? ଆରେ ଛାଡ ସେସବୁ କଥା, ଫକିରି ଅଙ୍କଲ ଆଉ ତାଙ୍କ ଝିଅ ପିଙ୍କୁକୁ ପ୍ରଣାମ କର। ଅଙ୍କଲ ନମସ୍ତେ, ଆଣ୍ଟି ନମସ୍ତେ। ଆରେ ସେ ଆଣ୍ଟି ନୁହଁ, ମୋ ଝିଅ ପିଙ୍କି। ସରି, ପିଙ୍କି ଜି ନମସ୍ତେ। ବୋଉ ନମସ୍ତେ, ବାପା ନମସ୍ତେ, କୁକୁର ନମସ୍ତେ। ଆରେ, କୁକୁର କଣ ଗୋଟେ ମଣିଷ? ତାକୁ ତୁ ନମସ୍କାର ହଉଛୁ? ତମର ବୋଉର ଯେତେବେଳେ ଝଗଡା ଲାଗ, ବୋଉ ତୁମକୁ କୁକୁର କହେନି? ଏଇଠି ମା ଯୋଉ ଭଳିଆ, ପିଲା ସେଇ ଭଳିଆ। କେମିତି କହୁଛି ଦେଖ। ଏ ବିଟୁ ବୋଉ, ଯାଅ, ତମ ଘରକୁ ଯାଅ। ନାଇଁ, ମୁଁ ଯିବିନି, ଏଇଠି ଠିଆ ହେବି। ଓହୋ ଶର୍ମାଜୀ, ଇଏ ତ ଘର ଘର କଥା, ତମେ କାହିଁ ଏମିତି ହଉଛ? ବୋଉ, ଆଜି ଖାଇବାକୁ କଣ ହେଇଛି? ଆରେ ମୋ ଧନ, ଆଜି କିଛି କରିନି, ଛତୁଆ ଗୋଳେଇକି ପିଇଦେ। ନାଇଁ, ମୁଁ ଆଜି ଲେଗ ପିସ୍ ଖାଇବି। ଆରେ, କାହାର ଲେଗ ପିସ୍? ମେଣ୍ଢା, କୁକୁଡ଼ା, ଛେଳି, ବତକ, ତାହା ନହେଲେ ବାପାଙ୍କର ହେଲେ ବି ଚଳିବ। ଏଇଠି ଶୁଣୁଛ? ମୋ ପୁଅ ପାଇଁ ଲେଗ ପିସ୍ ଆଣ, ନହେଲେ ତମ ଲେଗ ପିସ୍ କରିକି ମୋ ପୁଅକୁ ଖାଇବାକୁ ଦେଇଦେବି। ହେଇଟି ଶର୍ମାଜୀ, ତମ ଭାଉଜଟା ଭଲ ଲୋକ ନୁହଁ ଆଉ। ନାଇଁ ନାଇଁ, ତମ ସ୍ତ୍ରୀଟା ଭାରି ଭଲ। ଏ, ତମ ସ୍ତ୍ରୀର ତମର କାଲି ରାତିରେ ବାଡିଆ ବାଡିଆ, ମୁଁ ଜାଣିନି? ଏଠି ଆସି ଭଲ ଦେଖେଉଛି। ନାଇଁ ଶର୍ମାଜୀ, ଏ ଅପମାନ ଆମେ ସହିପାରିବୁନୁ, ଆମେ ଯାଉଛୁ। ହେଇଟି ସେ କଥା ଯାହା ହେଇଛି ଛାଡ। ଅଙ୍କଲ, ଯିବ କୁଆଡେ? ଆରେ, ଘରକୁ ଯିବି। ନାଇଁ ଅଙ୍କଲ, ତୁମେ ଘରକୁ ଯାଅନି। ଆରେ, କଣ ପାଇଁ? ଚା ପାଣି କିଛି ପିଇନ, କେମିତି ଯିବ? ନାଇଁ, ତମ ଅପମାନରେ ମୁଁ ଚାହା ପାଣି ପିଇ ଦେଲାଣି ରେ ପୁଅ। ତମେ ଯା, ହେଲେ ପିଙ୍କିକି ଛାଡିକି ଯା। ଆରେ ନାଇଁ ନାଇଁ, କଣ ପାଇଁ? ମୁଁ ପରା ତମ ଝିଅ ପିଙ୍କୁକୁ ଭଲ ପାଉଛି। ବାପା, ଚାଲ ଆମେ ଏଠୁ ପଳେଇବା। ଆରେ ହେ ଫକିର, କାହିଁ ରାଗିକି ପଳଉଛୁ? ରହ ରହ ରହ।